ଭାଷା ଗୋଟିଏ ଜାତିର ମୁଖ୍ୟ ପରିଚୟ, କାରଣ ଭାଷା ମଧ୍ୟରେ ଲୁଚି ରହିଥାଏ ସେ ଜାତିର ଇତିହାସ, ସଂସ୍କୃତି ଓ ପରମ୍ପରା ଏବଂ ଧାର୍ମିକ ବିଶ୍ୱାସ। ମାତୃ ବିନା ସନ୍ତାନର କୌଣସି ପରିଚୟ ନଥାଏ, ଠିକ୍ ସେହିପରି ନିଜସ୍ୱ ଭାଷା ବିନା କୌଣସି ଜାତିର ସାମାଜିକ ପରିଚୟ ନଥାଏ। କୌଣସି ଏକ ସମ୍ପ୍ରଦାୟକୁ ଏକତା ସୂତ୍ରରେ ବାନ୍ଧି ରଖୁ, ତାକୁ ସମାଜର ମୁଖ୍ୟ ସ୍ରୋତ ସାମିଲ କରିବା ପାଇଁ ତା'ର ଗୌରବମୟ ଇତିହାସ, ସାମାଜିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ଏବଂ ଶୈକ୍ଷିକ ବିକାଶ ଏବଂ ଗବେଷଣା ପାଇଁ ଭାଷାର ଅବଦାନ ଯେ ବହୁ ମୂଲ୍ୟବାନ, ଏହାକୁ ଅସ୍ୱୀକାର କରାଯାଇପାରେ ନା। ନିଜସ୍ୱ ପୁରାତନ ଲିପି ଆଉ ସମୃଦ୍ଧ ସାହିତ୍ୟ ଥିବା ହୋ ଭାଷା ଅଷ୍ଟ୍ରୋଷ୍ଟିକ ଭାଷା ପରିବାର ଏକ ପ୍ରାଚୀନ ଭାଷା ଅଟେ। ଭାରତରେ 35 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ଏ ଭାଷାର ଓଡ଼ିଆ, ଦେବନାଗରୀ, ବଙ୍ଗଳା ଏବଂ ସ୍ୱରାଞ୍ଚିତି ଆଦି ଲିପିରେ ଅନେକ ଗ୍ରନ୍ଥ, ପୁସ୍ତକ, ଉପନ୍ୟାସ, ପତ୍ରିକା ଆଦି ପ୍ରକାଶ ପାଇଆସୁଛି। ସମୁଦାୟର ନିଜସ୍ୱ ପ୍ରୟାସ ବ୍ୟତୀତ ଭାଷାର ସଂରକ୍ଷଣ, ଗବେଷଣା ଏବଂ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଏହାର ସରକାରୀ ପ୍ରୋତ୍ସାହନ ତଥା ମାନ୍ୟତା ଅପରିହାର୍ଯ୍ୟ। ଏଥିପାଇଁ ହୋ ଭାଷାଭାଷୀଙ୍କ ତରଫରୁ ଦୀର୍ଘ 5 ଦଶନ୍ଧି ଧରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିକଟରେ ଦାବି ହୋଇଆସୁଛି। ତେବେ ବହୁ ଦିନରୁ ଆନ୍ଦୋଳନ କରିଆସୁଥିଲେ ମଧ୍ୟ ଦାବି ପୂରଣ ହେଉନାହିଁ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ହୋ ଭାଷାର ଦ୍ୱିତୀୟ ରାଜଭାଷା ହିସାବରେ ଓଡ଼ିଶା ସରକାର ମାନ୍ୟତା, ଦ୍ୱିତୀୟରେ 8 ସିଡ଼ୁଲରେ ହୋ ଭାଷାକୁ ସମ୍ବିଧାନର 8 ସିଡ଼ୁଲରେ ମାନ୍ୟତା, ତା ସାଙ୍ଗକୁ 500ରୁ ଉର୍ଦ୍ଧ୍ୱ ଯେଉଁ ପ୍ରାଇମେରୀ ସ୍କୁଲ ଅଛି, ଯେଉଁଠିକି 80%ରୁ ଅଧିକ ହୋ ଭାଷାଭାଷୀ ପିଲା ପଢ଼ୁଛନ୍ତି, ସେଥିରେ 500ରୁ ଅଧିକ ହୋ ଏମିଲି ଟିଚର ନିଯୁକ୍ତି ଏବଂ ପ୍ରାଇମେରୀ ଟୁ ୟୁନିଭର୍ସିଟି ପର୍ଯ୍ୟନ୍ତ ଆମର ହୋ ଭାଷାରେ ଶିକ୍ଷା ପ୍ରଚଳନ, ଏସବୁ ଆମର ଆଜିର ଦାବି ନେଇକି ଆମେ ଏଠାରେ ଧାରଣା ଦେଇଥିଲୁ। ଏବଂ ଆପଣ ଜାଣନ୍ତି ଓଡ଼ିଶାରେ କେବଳ ହୋ ଭାଷାଭାଷୀ କହୁଥିବା ଲୋକ 15 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତା ସାଙ୍ଗକୁ ଆପଣ ଅଲ୍ ଇଣ୍ଡିଆ ଲେଭେଲରେ ଦେଖିବାକୁ ଗଲେ 40 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଏବଂ ଆମର ଏହି ଆନ୍ଦୋଳନ ଆଜିର ନୁହଁ, ଇଏ 22 ବର୍ଷ ହେଲାଣି ଆନ୍ଦୋଳନ ଜାରି ରଖିଛି। 2018 ମସିହାରେ ଆମେ ରାଷ୍ଟ୍ରପତିଙ୍କୁ ଦେଇ, ମାନେ ଆମର ଯେଉଁ ହୋମ୍ ମିନିଷ୍ଟର ଥିଲେ ରାଜନାଥ ସିଂ, ତାଙ୍କୁ ମଧ୍ୟ ଏ ଦାବି ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନ ନେବାରୁ ଆମେ ପୁଣି ଥରେ ଏ ଆନ୍ଦୋଳନକୁ ଓହ୍ଲାଇଛୁ। ବର୍ତ୍ତମାନ ଆମେ ଏଇ ଆନ୍ଦୋଳନ ମାଧ୍ୟମରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ଆମର ହୋ ଭାଷାକୁ ସମ୍ବିଧାନର 8ମ ଅନୁସୂଚୀରେ ସାମିଲ କରିବା ଏବଂ ରାଜ୍ୟରେ ମଧ୍ୟ ଆମର ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ହିସାବରେ ମାନ୍ୟତା ଦେବା ପାଇଁ ଆମେ ଦାବି ରଖିଛୁ। ତା ସହିତ ଅଙ୍ଗନବାଡ଼ିରେ ପାଠ ପଢ଼ାଇବା ହେବରେ ପ୍ଲସ୍ ଆମର ଯେଉଁ ପ୍ରି ପ୍ରାଇମେରୀରୁ ୟୁନିଭର୍ସିଟି ଅନ୍ତ ଆମର ଯେଉଁ ହୋ ଭାଷାରେ ପାଠ ପଢ଼ା ହେବ, ଏହିସବୁ ଦାବି ନେଇ ଆଜି ଆମର ଓଡ଼ିଶାର ବିଭିନ୍ନ ରାଜ୍ୟ ଜିଲ୍ଲାରୁ 12-13 ଗୋଟି ଜିଲ୍ଲାରୁ ଆମେ ଆସିଛୁ ଏଠି ଧାରଣା ଦେବା ପାଇଁ। ଏବଂ ଆଜିର କାର୍ଯ୍ୟକ୍ରମ ଏହା ହେଲା, ବର୍ତ୍ତମାନ ଆମେ ଗଭର୍ଣ୍ଣରକୁ ମଧ୍ୟ ଆମେ ଏଇ ଦାବିପତ୍ର ଦେଇ ପ୍ରଦାନ କରି ଆସିଛୁ। ଆମର ଏଠି 5000+ ଅଛନ୍ତି ଲୋକ, ଆଉ ଆଜ୍ଞା ଶୁଭିଲାନି, ସରକାର ନ ଶୁଣିଲେ ଆମେ ଆମ ଭିତରେ ବିଚାର କରିବା, ତାପରେ କ'ଣ ପଦକ୍ଷେପ ନିଆଯିବ ପରେ ଆଉ ସାମିଲ ହେଇଛି। ଆମର ବାରମ୍ବାର ଦାବି ହୋଇଥିଲେ ସୁଦ୍ଧା ଆମ ହୋ ଭାଷାକୁ ଆଜି ପର୍ଯ୍ୟନ୍ତ 8ମ ସୂଚୀରେ ସାମିଲ କରାଯାଇନାହିଁ, ତେଣୁ ଆମର ଓଡ଼ିଶା ସରକାରଙ୍କ ସହିତ ଭାରତ ସରକାରଙ୍କୁ ମଧ୍ୟ ଆମେ ଆଜିର ଏହି ଆନ୍ଦୋଳନ ମାଧ୍ୟମରେ ଜଣାଇଦେବାକୁ ଚାହୁଁ କି ଆମ ଭାଷାକୁ 8ମ ଅନୁସୂଚୀରେ ସାମିଲ କରାଯାଉ। ଆମ ଭାଷାରେ 500 ଶିକ୍ଷକଙ୍କୁ ଆଦିବାସୀ ଓ ଭାଷାଭାଷୀ ଲୋକ ଥିବା ଗ୍ରାମରେ ନିଯୁକ୍ତି କରାଯାଉ ଏବଂ ଅଙ୍ଗନବାଡ଼ି ସ୍ତରରେ ଓଡ଼ିଆ ଭାଷାରେ ବୁଝିପାରୁନଥିବାରୁ ଆମ ହୋ ଭାଷାଭାଷୀ ପିଲାମାନଙ୍କ ପାଇଁ ଅରୁଣିମା ପୁସ୍ତକରେ ଆମ ଭାଷାରେ ଶିକ୍ଷା ଦିଆଯାଉ। ଆଜି ଆମର ଢେଙ୍କାନାଳ ଜିଲ୍ଲାରୁ ପ୍ରାୟ 1000 ଲୋକ ଆମେ ଆସିକି ଏହି ଧାରଣାରେ ସାମିଲ ହେଇଛୁ। ସାରା ଓଡ଼ିଶାରୁ 20,000ରୁ ଅଧିକ ଆମ ହୋ ସମାଜ ଭାଇମାନେ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।